ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆଜି ସଜବାଜ ହେଇକି ପଳେଇ ଆସିଛି ମୋ ସାଙ୍ଗର ମ୍ୟାରେଜକୁ। ତ ମୁଁ ଫାଷ୍ଟ ପହଞ୍ଚି ଯାଇଛି କାହିଁକିନା ସେ ମୋତେ ଆଗୁଆ ଡାକିଥିଲା ତ ପହଞ୍ଚିବା ପାଇଁକା, ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ତା ପାର୍ଲରରେ ଆସିକି ପହଞ୍ଚିଗଲି ତ ସେ ରେଡ଼ି ହେଉଥିଲା। ତ ଏଇଟା ତା ଫାଇନାଲ୍ ଲୁକ୍ ଥିଲା। ବହୁତ ପ୍ରିଟି ବ୍ରାଇଟ୍ ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଥିଲା। ତ ତାପରେ ଆମେ ଦି ଜଣ ମିଶିକି ମଣ୍ଡପ ଠିକି ପଳେଇଥିଲୁ। ତାପରେ ସେଠି ତାର ଫଟୋ ସୁଟ୍ ଥିଲା। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓରେ କଣ କଣ ଅଛି। ତ ସେଠିକି ଗଲା ପରେ ଫାଷ୍ଟ ଗାର୍ଡେନରେ ତାର ଫଟୋ ସୁଟ୍ ଚାଲିଥିଲା। ପିଲାଟାକୁ ଖରାରେ ଠିଆ କରିକି ଫଟୋ ସୁଟ୍ କରାଉଛନ୍ତି। ଏତେ ଖରା ହଉଥିଲା ପିଲାଟା। ତାପରେ ଷ୍ଟେଜରେ ବି ଫଟୋ ସୁଟ୍ ହେଲା। ତାପରେ କିଛି ସମୟ ପରେ ସେ ଗେଷ୍ଟ ଆସିବାକୁ ଲାଗିଲେ ତ ମୁଁ ଲେଖା ପଢ଼ାରେ ରହିଗଲି। କିଛି ସମୟ ପରେ ମୁଁ ଆଉ ଯାଇନଥିଲି ବାରାତ ଦେଖିବା ପାଇଁକା। ତାର ଗୋଟେ ଫୋନ୍ ଥିଲା କି ମୁଁ ତାକୁ ଫୋନ୍ ଦେଇଥିଲି କି ବାରାତର ଭିଡ଼ିଓ ଟିକେ କରିଦେବା ପାଇଁକା। ତ ସିଏ ଭିଡ଼ିଓ କରିଥିଲା। ତ ଦେଖନ୍ତୁ ବାରାତକୁ ଏନ୍ଜୟ କରନ୍ତୁ। ଏଠି ମୋ ଭାଇ ପୁରା ତାକୁ ଟେକିକି ନେଇ ଆସିଥିଲେ। ଆକ୍ଚୁଆଲି ମୋ ଭଏସ୍ ଟିକେ ବୋଧେ ଥଣ୍ଡା ହେଇଥିବାରୁ ଭଏସ୍ଟା ଏମିତି ଲାଗୁଥିବ। ତ ତାଙ୍କୁ ଆସିଲା ପରେ ତାଙ୍କର ଯାହା ରିଚୁଆଲ୍ ଥିଲା ତ ସେସବୁ ରିଚୁଆଲ୍ ହେଲା। ଦେନ୍ ସେଠି ଭାଇଙ୍କୁ ରଖିକି ଡ୍ୟାନ୍ସ କରାଇଲେ। ତ ତାପରେ ଦେଖନ୍ତୁ କଣ କଣ ଅଛି। ତାପରେ ଆମର ଏଠି ଦୁଲ୍ହନକୁ ତାଙ୍କର ଫାଷ୍ଟ ରିଚୁଆଲ୍ ମାନେ ନେଇକି ଯାଇକି ସେ ଚାଉଳକୁ ତାଙ୍କ ଉପରେ ପକାଇବାର ରିଚୁଆଲ୍ ଥିଲା ତାଙ୍କର କଣ ଏଇଟା। ସେମାନେ ଆକ୍ଚୁଆଲି ସେ ବ୍ରାହ୍ମଣ ଘର। ଆପଣ ଭାବୁଥିବେ କି ମୋ ପିଲାଦିନ ଫ୍ରେଣ୍ଡ, ନାଇଁ ଏଇଟା ମୋ ପିଲାଦିନ ଫ୍ରେଣ୍ଡ ନୁହଁ। ଆକ୍ଚୁଆଲି ଆମେ ଦି ଜଣ ଗୋଟିଏ ସ୍କୁଲରେ ରହିକି କାମ କରୁଥିଲୁ। ତ ସେଠୁ ଆମେ ଏତେ କ୍ଲୋଜ୍ ହେଇଯାଇଥିଲୁ କି ମାନେ କେତେବେଳେ ଜଣା ପଡ଼ିଲାଣି କି ସେ ମୋ ପିଲାଦିନ ସାଙ୍ଗ କି ମାନେ ବର୍ଷ ଦୁଇ ବର୍ଷର ସାଙ୍ଗ। ତ ବହୁତ ଭଲ ସାଙ୍ଗ ଥିଲା। ତ ଏଇଟା ତାଙ୍କର ତାପରେ ଏଇଟା ତାଙ୍କ ମ୍ୟାରେଜର ଫାଷ୍ଟ ରିଚୁଆଲ୍ ଥିଲା। ତ ତାଙ୍କୁ ନେଇକି ଏମିତି ନେଇକି ଯିବାର ଥିଲା। ଥରେ ନେଇକି ଯିବାର ଥିଲା। ପୁଣି ଚାଉଳ ଫିଙ୍ଗି ସାରିଲା ପରେ ପୁଣି ଆଉଥରେ ନେଇକି ସିଏ ଏକା ଯିବେ ତାଙ୍କ ମାମୁଁ ଯିଏ ନେଇକି ଯିବେ। ତ ମୁଁ ଏଠି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ପଇତା ପକାଇ ସାରିଲା ପରେ ତାଙ୍କ ମାମୁଁ ତାଙ୍କୁ ନେଇକି ବେଦୀକୁ ନେଇକି ଆସିଲେ। ତ ପ୍ରଥମେ ଭାଇଙ୍କର ବେଦୀରେ ଯାହା ବି କାମ ଥିଲା ସେଇଟା ସରିଯାଇଥିଲା। ତାପରେ ତାକୁ ବେଦୀକୁ ନେଇକି ଆସିଥିଲେ। ତାପରେ ଆଉ ଗୋଟେ ରିଚୁଆଲ୍ ଥିଲା ଯେଉଁଟାକି ଅଙ୍କଲ୍ ବସିକି ତାଙ୍କ ମାନେ ହାତରେ କିଛି ପଡ଼ିଥିଲା ସେଇଟା ମୁଁ ଜାଣିନି। ତାପରେ ଦି ଜଣ ଯାକର ହାତ ଗଣ୍ଠି ପଡ଼ିଥିଲା। ତାପରେ ତାଙ୍କର ଭଉଣୀ ଯିଏ ହାତ ଗଣ୍ଠି ଫିଟେଇବାକୁ ଆସିଥିଲା ସେଇଟା ବହୁତ ମଜା ଥିଲା। ତ ଏଇଠି ହାତ ଗଣ୍ଠି ଫିଟେଇବାରେ ରିଚୁଆଲ୍ ଚାଲିଥିଲା। ତ ତାକୁ ପଇସା ଦେଉଥିଲେ। ସେ କହିଲେ ନାଇଁ ମୁଁ ଏତିକି ନେବିନି। ଏସବୁ ବିଷୟରେ ଡିସ୍କସନ୍ ଚାଲିଥିଲା।
चलो सेपटे चलो बुली आस पछ पटे हाँ धर धरता तो ठिया हुआ हम हम लुगा लुगा लगी ठीक अच्छे भाई गोटे गोटे साइड अपमान को छाड़ेंगे फोन जगह थी छाड़ी पल्ला पल्ला थोड़े तन गोटे दौड़ते ए घंटी ए बंटी बसुनु चलो चलो मु पठेदेवी थाऊ टाणी आंगुड़ी रखल घंटी घंटी मु पठेदेवी थाऊ छाड़ले कौन ए नानी मुठाई रखे छाड़ी देला लो खोल देले दिया तो अरे बुढ़ा आंगुठी नख मारी पीटा अरे सिरटा चिपी दियो आंगुठी आपे खोल जीवो अरे सिर चिपी दियो अरे एटा चिपी दे स्वीट दीदी तो ये कौड़ी खेल स्टार्ट होता तो तांकर केही नथिबारु तांकर भाउज तो कौड़ी खेलुଥିଲି भाई मोर एटा फर्स्ट टाइम का कौड़ी खेलाउछ मते एते खुशी लागुଥିଲା आ नर्वस भी लगुଥିଲା कोन हो तो 7 थर एमती भाई को दिया हो तो भाई तळे बके ताकू गोटी के मो संग हाथ को देबे एमते के लास्ट को से कौड़ी को मुठे के धरिबे तो मैरिज सरला मु घर पलि आसती बहुत लेट होता तो से तो आज वीडियो एतिकी जति आप वीडियो भल लगे लाइक शेयर एंड सब्सक्राइब करेंगे जोटा भी किसी भूल देव तो कमेंट माध्यम कहे जोटा कि मुझे नेक्स्ट वीडियो से ठीक करने चाहिए हाँ गोटे लंग वीडियो देखा रखुच्छे जय जगन्नाथ।